କୁଡ଼ିଆ ଗୁଡ଼ାକ ନା କରିବାକୁ ସରିଗଲା ସେଥିପାଇଁ ମାଲିକ ଆଠଟା ପୂର୍ବରୁ ଆମର ପୂଜା ସରିଗଲାଣି। ଦୁଇଟା ମାଲିକ ବସି ସବୁ କଟାକଟି ଚାଲିଛି ରୋଷେଇବାସ ପାଇଁ ସେ ଖାଇବେ। ଡାଲମା ଭାତ ଖଟା ମାଂସ ବି ବହୁତ ବଢ଼ିଆ ରୋଷେଇ କରୁଛି। କ୍ଷୀରି ହେଇଗଲାଣି ଆମର। ସିଙ୍ଗର ଖାଲି କଟାକଟି କରିବା ତା ଛଡ଼ା କିଛି ନାହିଁ। ଜେନାବୁ ଗାମଛା ଦିଆନି ବୋଲି ମନ ଦୁଃଖ କରିକି ଗାମଛା ସର୍ଟେଜ ହେଇଗଲା ଆମର। ଗୋଟେ ଜେନାବୁ ଗାମଛା ଦେଇଦବ। ଘାଣ୍ଟି ଚାଲ ସିଙ୍ଗର ଘାଣ୍ଟି ପକା। ଖଟାଟା ଭଲରେ ହେଇଗଲାଣି। ଅଳ୍ପ ସମୟ ଡାଲମା ତ ଦେଖ ଅଲଗା ପ୍ରକାର ମାଂସ ଭାଇ ରୋଷେଇ କରୁଛି ମାନେ ବହୁତ ଟେଷ୍ଟ ହେଉଛି। ମାଂସ ଭାଇ ହାତ ରୋଷେଇ ମସ୍ତ ଲାଗେ, ଭଲ ଲାଗେ ଖାଇବା ପାଇଁ, ଭଲ ଟେଷ୍ଟ ହୁଏ। ଡାଲମା ଭାତ ଖଟାକରି ମସ୍ତ କରିଛି ପୁରା। କ'ଣ ସବୁ ମାଂସ ଭାଇ ପକଉଛି। ଆମେ ଯେବେ ବି ଭୋଜି କରୁ ମାଂସ ଭାଇ ରୋଷେଇ କରିଦିଏ ଆଉ ଆମ ମାଲିକ ବି ଆମ ପାଇଁ ରୋଷେଇ କରିଦିଏ। ଭଲ ହବ ରୋଷେଇଟା। ଭଲରେ ଘାଣ୍ଟେ ଲାଗିଯିବ।